ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପିଢି। ତେବେ ଆଜିର କାହାଣୀର ନାଁଟା ହେଉଛି ଉତ୍କଳ କେଶରୀ କବି ଯଦୁମଣି। କବି ଯଦୁମଣି ସେଇ ବର୍ଷ ଶ୍ରୀକ୍ଷେତ୍ର ଯାଇଥାନ୍ତି। ଲକ୍ଷେ ରାଜର ମଉଡମଣି ଉତ୍କଳର ମହାରାଜ ସ୍ୱୟଂ ଗଜପତି ମହାରାଜ ରଥରେ ଛେରା ପହଁରା କରିବାର ଦୃଶ୍ୟ ଦେଖି କବି ଭାବବିହ୍ୱଳ ହେଇଗଲେ ଏବଂ ରାଜଦରବାରରେ ପହଞ୍ଚି ଗଜପତିଙ୍କ ସାମ୍ନାରେ ନିଜର ପରିଚୟ ପ୍ରଦାନ କଲେ। କବିଙ୍କର ପରିଚୟ ଶୁଣି ଗଜପତି ଆଶ୍ଚର୍ଯ୍ୟ ହେଲେ। ପଚାରିଲେ, ନୟାଗଡ଼ର ସୁନାମଧନ୍ୟ କବି ଉତ୍କଳ ଘଣ୍ଟ ଯଦୁମଣି ପୁରୀରେ ଆସିବାର କାରଣ ପଚାରିଲେ। ଯଦୁମଣି ନିଜର ଆସିବାର କାରଣ ମଧ୍ୟ ତାଙ୍କୁ କହିଦେଲେ। ଗଜପତି ଖୁସି ହେଇ ଛାମୁ କରଣ ଏବଂ ରାଜ କର୍ମଚାରୀଙ୍କୁ କବିଙ୍କର ଖାଦ୍ୟ ପେୟ ରହିବାର ବ୍ୟବସ୍ଥା କରାଇଦେଲେ ଏବଂ ଯଦୁମଣିଙ୍କୁ ଅନୁରୋଧ କଲେ ରଥରୁ ବାହୁଡ଼ା ପର୍ଯ୍ୟନ୍ତ ସେ ପୁରୀରେ ରହି ପ୍ରଭୁଙ୍କୁ ଦର୍ଶନ କରି ନୟାଗଡ଼କୁ ଯାଆନ୍ତୁ। କବି ଗଜପତିଙ୍କର ସେବାରେ ଆନନ୍ଦିତ ହୋଇ କଣ କହିଥିଲେ ଆପଣ ଶୁଣନ୍ତୁ। କାଳିଆରେ ତୋର ଅପାର ଗୁଣ, କାଳିଆରେ ତୋର ଅପାର ଗୁଣ, କାହାକୁ କେଉଁଠି ଦଉଚୁ ଧନ, ମାଗିଲେ ପାଉନି କେ ମୁଠାଏ ଅନ୍ନ, ଯାଚି ଦେଉଚୁ ପୁଣି କ୍ଷୀରି ମିଷ୍ଟାନ୍ନ, କି ଦେବ ଯଦୁଆ କହ, କାଳିଆ ବଳିଆ ସୁଭଦ୍ରାଲ ମୁହିଁ ଢାଳୁଚି ଟୋପାଏ ଲୁହ, ଢାଳୁଚି ଟୋପାଏ ଲୁହ। ଗଜପତି ତାଙ୍କର ଏହି କାବ୍ୟତାରେ ସେ କବିଙ୍କର ପଦ୍ୟାବଳୀରେ ଖୁସି ହେଇଗଲେ ଏବଂ ଆଉ କିଛି ଶୁଣିବା ପାଇଁ ଯଦୁମଣିଙ୍କୁ ଅନୁରୋଧ କଲେ। ଯଦୁମଣି ସାବଳୀଳ ଢଙ୍ଗରେ ନିଜର ବ୍ୟଙ୍ଗ ସାହିତ୍ୟରେ କୃଷ୍ଣ ଲୀଳାର ଗାୟନ କଲେ। ରାଜା ଚମକି ଗଲେ। ବ୍ୟଙ୍ଗ କବି ପୁଣି କୃଷ୍ଣ ଲୀଳାର ପ୍ରଗାଢ ପାଣ୍ଡିତ୍ୟ ତାଙ୍କ ପାଖରେ ରହିଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କବି ଯଦୁମଣିଙ୍କର ସେଇ ଦିଗଟି କେହି କେବେ ଆଲୋଚନାକୁ ଆଣି ନାହାନ୍ତି। କବି କେବଳ ବ୍ୟଙ୍ଗ କବି ନଥିଲେ, ସିଏ ସୁସାହିତ୍ୟିକ ଥିଲେ। ପୁରାଣ ଗ୍ରନ୍ଥରେ ମଧ୍ୟ ନିଜର ପାଣ୍ଡିତ୍ୟ ସେ ରଖୁଥିଲେ। ଗଜପତି ଏବଂ ତାଙ୍କର ମୁକ୍ତି ମଣ୍ଡପ ତାଙ୍କୁ ବିଦୂଷକର ଉପାଧି ଦେଇଥିଲେ, ଯାହା ପୁରାଣ ଗ୍ରନ୍ଥରୁ ଆମେ ସଂଗ୍ରହ କରିକି ଜାଣୁଛେ। ଏଇ ଥିଲା ଆଜିର କାହାଣୀ ଉତ୍କଳ କେଶରୀ କବି ଯଦୁମଣି। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଯଦୁମଣି ରହସ୍ୟକୁ ନେଇ। ସେ ଯାଏଁ ରହିଲି, ନମସ୍କାର।